ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମ୍କାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମ୍କାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ସମସ୍ତେ ପାଖରେ ରୁମାଲ ରଖିଥାନ୍ତି। ଏହା ମଧ୍ୟ ଏକ ଭଲ ଅଭ୍ୟାସ। ହେଲେ ଏହାର ବ୍ୟବହାରକୁ ନେଇ ବହୁତ ଲୋକ କିଛି ବି ଜାଣନ୍ତି ନାହିଁ। ଶାସ୍ତ୍ର ଅନୁସାରେ ରୁମାଲର ବ୍ୟବହାର ଠିକରେ କରୁନଥିଲେ ଆପଣ ତଳିତଳାନ୍ତ ହୋଇଯାଇପାରନ୍ତି। ରୁମାଲର ସଠିକ ଉପଯୋଗ ନାମ, ଯଶ, ପ୍ରତିଷ୍ଠା ଓ ସମ୍ମାନ ଦେଇଥାଏ। ତେବେ ଆସନ୍ତୁ ଜାଣିବା ପକେଟରେ ରଖୁଥିବା ରୁମାଲର ସଠିକ ଉପଯୋଗ ସମ୍ପର୍କରେ। ନିଜ ରୁମାଲକୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ କିମ୍ବା ଅନ୍ୟ କାହା ରୁମାଲକୁ ନିଜେ ବ୍ୟବହାର କରନ୍ତୁ ନାହିଁ। ଏହା ଖରାପ ପ୍ରଭାବ ପକାଇଥାଏ। ପ୍ରତିଦିନ ଧୁଆ ହୋଇଥିବା ରୁମାଲକୁ ବ୍ୟବହାର କରନ୍ତୁ। ଅସନା ରୁମାଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ହାଲକା ରଙ୍ଗର ରୁମାଲକୁ 4 କିମ୍ବା 6 ଆକାରର ଭାଙ୍ଗି ନିଜ ପାଖରେ ରଖନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଓ ମାନ ସମ୍ମାନ ବୃଦ୍ଧି ପାଇଥାଏ। ରୁମାଲରେ ପେନ୍ କିମ୍ବା କଲମରେ କିଛି ବି ଲେଖନ୍ତୁ ନାହିଁ। ଏହାଦ୍ୱାରା ଏକାଗ୍ରତା କମ୍ ହୋଇଥାଏ ଓ ମନ ଅଶାନ୍ତ ରହିଥାଏ। ବ୍ୟବସାୟରେ କ୍ଷତି ହେଉଥିଲେ ହଳଦିଆ ରଙ୍ଗର ରୁମାଲ ନିଜ ପାଖରେ ରଖନ୍ତୁ। ଏହାଦ୍ୱାରା ସବୁ ସମସ୍ୟା ଦୂର ହୋଇଥାଏ ଓ ଆପଣ ମା ଲକ୍ଷ୍ମୀଙ୍କର କୃପା ଲାଭ କରିପାରିବେ। ଯଦି ଆପଣଙ୍କର ଆୟରୁ ବ୍ୟୟ ଅଧିକ ହେଉଛି କିମ୍ବା ପିତୃଧନ ହରାଇ ବସୁଛନ୍ତି ଅବା ଘରର କେହି ସଦସ୍ୟ ବେମାରରେ ପଡ଼ିଛନ୍ତି, ତେବେ 12ଟି ବାଦାମକୁ କଳା ରଙ୍ଗର ରୁମାଲରେ ବାନ୍ଧି ଏକ ଲୁହା ପାତ୍ରରେ ରଖନ୍ତୁ। ଏହି ଲୁହା ପାତ୍ରକୁ ଏକ ଅନ୍ଧାର କୋଠରୀରେ ରଖିଦିଅନ୍ତୁ ଅବା ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଧୀରେ ଧୀରେ ସବୁ ସମସ୍ୟା ଠିକ୍ ହୋଇଯାଇଥାଏ। ଘରକୁ ଆସିଥିବା ଅତିଥିଙ୍କୁ ପୂର୍ବ ଦିଗକୁ ମୁହଁ କରି ବସାଇ ଖାଇବାକୁ ଦିଅନ୍ତୁ ଏବଂ ଅତିଥି ଘରୁ ଗଲା ସମୟରେ ରୁମାଲ ଉପହାରରେ ଦିଅନ୍ତୁ। ଏହି ଉପାୟ ଆପଣାଇବା ଦ୍ୱାରା ଚାକିରିରେ ଶୀଘ୍ର ପ୍ରମୋସନ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମ୍କାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।